ଆପଣ ଦେଖୁଥିବେ ଗତ 100 ବର୍ଷ ମଧ୍ୟରେ ରାଷ୍ଟ୍ର ସ୍ୱୟଂସେବକ ସଂଘ ବିଭିନ୍ନ ଦେଶର ସୀମାଠୁ ଆରମ୍ଭ କରିକି ସମସ୍ତଙ୍କୁ ସାହାଯ୍ୟ କରିବା। ପାକିସ୍ତାନର ଯୁଦ୍ଧ କଥା କୁହନ୍ତୁ, ଚୀନର ଯୁଦ୍ଧ କଥା କୁହନ୍ତୁ, ଏବଂ ଯେତେବେଳେ ବି ପ୍ରାକୃତିକ ଦୁର୍ବିପାକ ହେଇଛି ସବୁ ସମୟରେ ରାଷ୍ଟ୍ର ସ୍ୱୟଂସେବକ ସଂଘ ତାର ପରାକାଷ୍ଠା ଦେଖେଇଛି। ଏ ଅବସରରେ ନବରଙ୍ଗପୁରରେ ମଧ୍ୟ ଆଜି 1500ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ଯେଉଁମାନେ 5 ବର୍ଷରୁ 75 ବର୍ଷ ପର୍ଯ୍ୟନ୍ତ ଆପଣ ଦେଖିଥିବେ ଚାରିଗୁଡ଼ାଠୁ ବାହାରିକି ମାଝିଗୁଡ଼ା ଛକ ପର୍ଯ୍ୟନ୍ତ ପାଖାପାଖି 5 କିଲୋମିଟର ଅନବରତ ଭାବରେ ବୀର ଦର୍ପରେ ଚାଲିକି ଆସିଥିଲେ। এই ସ୍ୱେଚ୍ଛାସେବୀ ସଂଗଠନ ପୃଥିବୀରେ ନିଆରା। ଏଇଟା ହେଉଛି 5 ବର୍ଷର 75 ବର୍ଷର ଯେଉଁ ସଂଗଠନର କାର୍ଯ୍ୟକର୍ତ୍ତା ମାନେ 1 ଘଣ୍ଟାର ଯେଉଁ ସାଧନା କରୁଛନ୍ତି ପ୍ରତ୍ୟେକ ଦିନ ଶାଖାରେ ଯାଇକି ଆଜି ତାର ହେଉଛି ପରାକାଷ୍ଠା। ଆଜି ଆପଣ ସମସ୍ତେ ଦେଖିଛନ୍ତି ଆଉ ଏଇ ସ୍ୱରୂପକୁ ସାରା ପୃଥିବୀ ମଧ୍ୟ ଦେଖୁଛି।